ସବୁଦିନ ଭଳି ସୁଶୀଲର ଅଫିସରୁ ଫେରିବାରେ ଆଜି ବି ଲେଟ୍ ହେଇଗଲା। ଆଜି ଟିକେ ବେଶୀ ଲେଟ୍ ହେଇଗଲାଣି। ଘରେ ପହଞ୍ଚୁ ପହଞ୍ଚୁ ଦେଖିଲା ମା ଏପର୍ଯ୍ୟନ୍ତ ଶୋଇନି। ବୋ, ରାତି ଆସି 11:30 ହେଲାଣି, ତୁ ଶୋଇନୁ ଯାଇ ବସିଛୁ କ'ଣ ଏଠି? ନିଦ ମଳମଳ ଆଖିକୁ ମଳି ମଳି ମା ଉତ୍ତର ଦେଲା, ତୁ ଆସିନଥିଲୁ ନା ସେଇଥିପାଇଁ। ହଉ ତୁ ଯା, ପ୍ୟାଣ୍ଟ ସାର୍ଟ ବଦଳେଇ ଦେ, ମୁଁ ଖାଇବା ଆଣୁଛି, ମିଶିକି ଖାଇବା। ତୁ ବି ଖାଇନୁ, ଏତେ ରାତି ହେଲାଣି। ଆଚ୍ଛା ହଉ, ଜିନା କ'ଣ କରୁଛି କି? ବୋହୁ ସନ୍ଧ୍ୟାବେଳେ ସପିଂ ଯାଇଥିଲା, ବହୁତ ଥକି ଯାଇଥିଲା, ଖାଇକି ଶୋଇଗଲାଣି, ସକାଳୁ ଉଠି ପୁଣି ଜିମ୍ ଯିବ। ସୁଶୀଲ ବଜାରରୁ ଆଣିଥିବା ପ୍ୟାକେଟ୍ଟି ମା ହାତକୁ ବଢ଼େଇଦେଲା। ହଉ ନେ, ଜିନା ପାଇଁ ଜିମ୍ ସୁଇଟ୍, ପ୍ରୋଟିନ୍ ପାଉଡର୍ ଆଉ ଫ୍ରୁଟ୍ସ ଆଣିଛି, ଟିକେ ରଖିଦେ। ମା ଏସବୁ ହାତ ବଢ଼େଇ ନେଲା ବେଳକୁ ସୁଶୀଲର ହଠାତ୍ ନଜର ପଡ଼ିଲା ମାଆର ଚିରା ଶାଢ଼ୀ ଉପରେ। ଇଏ କ'ଣ, ତୋ ଶାଢ଼ୀ ଏମିତି ଚିରି ଯାଇଛି, ଆଉ ଏତେ ରକ୍ତ, ହାତ କ'ଣ ତୋର ଖଣ୍ଡିଆ ହେଲା କେମିତି? ସୁଶୀଲର ମୁହଁକୁ ଚିରା କାନିରେ ମା ପୋଛି ପୋଛି ଉତ୍ତର ଦେଲା, ବୋହୁ ରୁମ୍କୁ ରାତି ଖାଇବା ଦେବାକୁ ଯାଇଥିଲି, ଆସିଲା ବେଳେ ଏ ପୋଡ଼ା କରେଣ୍ଟଟା ବି ପଳେଇଲା। ସିଡ଼ିରେ ଆସିଲା ବେଳେ ଅଣ୍ଟା ବଥା ଯୋଗୁଁ ଅନ୍ଧାରରେ କାନ୍ଥ ଧରିଧରି ଆସୁଥିଲି ଯେ ସେ ଲୁଗାସୁଖା ଆଇରନ୍ ତାରରେ ଛନ୍ଦି ହେଇ ଦୁଲକିନା ତଳେ ପଡ଼ିଲି। କିଛି ହେଇନି ମ, ତୁ ଯା ଆଗ ଡ୍ରେସ୍ ବଦଳେଇକି ଆସେ, ଖାଇଦେ। ସକାଳୁ ଗଲଣ, କେତେ ଭୋକ ହବଣି ମୋ ପୁଅଟାକୁ। ସେ ସମୟରେ ସୁଶୀଲ ହତବାକ୍ ହୋଇ ଜିମ୍ ସୁଇଟ୍ ଏବଂ ଚିରାକାନି ମଧ୍ୟରେ ଥିବା ପାର୍ଥକ୍ୟକୁ ଅନୁଭବ କରୁଥିଲା।